ଆସନ୍ତୁ ଜାଣିବା ଭାରି ସୁନ୍ଦର କଥାଟିଏ ଯେ ବାଲ୍ୟ ଅବସ୍ଥା ଚାଲିଗଲେ ଆପଣଙ୍କ ପାଖରୁ ଶିକ୍ଷା ଧୀରେ ଧୀରେ ଆପଣଙ୍କ ପାଖରୁ ଚାଲିଯିବ। ଆଉ ଶିକ୍ଷା ଗ୍ରହଣ କରିବାର ସମୟ ନଥାଏ। ବାଲ୍ୟ ଯଦି ଚାଲିଗଲା ଶିକ୍ଷା ନ ପାଇପାରିବେ ନାହିଁ। ଯଦି ଆପଣଙ୍କର ଯୌବନ ଚାଲିଯାଉଛି ତେବେ ରୋଜଗାର ମଧ୍ୟ କମିଯିବ, ଆଉ ଏତେ ପରିମାଣରେ ଆୟ କରିପାରିବେ ନାହିଁ। ସେହିପରି ଯୌବନ ଚାଲିଗଲେ ଯେଉଁଟାକି କୁହାଯାଏ ଧୀରେ ଧୀରେ ତା ପାଖରୁ ଧନ ସମ୍ପତ୍ତି ସବୁକିଛି ଚାଲିଯାଏ। ଯୌବନ ଚାଲିଗଲେ ଧନ ସମ୍ପତ୍ତି ଟଙ୍କା ଜମି ସମସ୍ତ ଜିନିଷ ଆପଣଙ୍କ ହାତରୁ ପଳାଇଯିବ। କିନ୍ତୁ ଯେଉଁ ସମୟରେ ମୃତ୍ୟୁ ଅବସ୍ଥା ଆସିବ ସେହି ସମୟରେ ଆପଣଙ୍କ ପାଖରେ କିଏ ରହିବ? ମନୁଷ୍ୟ ପାଖରେ ଯେଉଁ ସମୟରେ ବୃଦ୍ଧା ଅବସ୍ଥା ଆସିବ ସେହି ସମୟରେ ସବୁ ଚାଲିଯିବ, ଆଉ କିଛି ମଧ୍ୟ ରହିବ ନାହିଁ। ଯଦି ମନୁଷ୍ୟର ସବୁ ଚାଲିଗଲା ପରେ ତା ପାଖରେ କିଏ ରହିବ ଜାଣିଛନ୍ତି? ମନୁଷ୍ୟର ସବୁ ଚାଲିଗଲା ପାଖରେ ତା ପାଖରେ ସେହି ସମୟରେ ଧର୍ମ ରହିବ। ତେଣୁ ଧର୍ମ ରହିବ। ଧର୍ମ କେବେ ସତ୍ୟକୁ ଛାଡ଼ିବ ନାହିଁ, ବା ସତ୍ୟ କେବେ ଧର୍ମକୁ ଛାଡ଼ିକରି ଯିବ ନାହିଁ। ତେଣୁ ଯଦି ସେହି ସମୟରେ ଧର୍ମ ଥାଏ ତେବେ ଆପଣଙ୍କୁ ମୃତ୍ୟୁକୁ ବି ଡର ଲାଗିବ ନାହିଁ। ଆଉ ତେଣୁ ଧର୍ମ ଏକ ରକ୍ଷା କବଚ। ଧର୍ମ ହେଉଛି ଏକ ରକ୍ଷା କବଚ। ସେ ଆପଣଙ୍କୁ କୌଣସିଥିରେ ଡର ଲାଗିବା ପାଇଁ ଦେବ ନାହିଁ। ତେଣୁ ସତ୍ୟ ଏବଂ ଧର୍ମକୁ ଜାବୁଡ଼ି ଧରିବା ନିହାତି ଜରୁରୀ। ଜୟ ଜଗନ୍ନାଥ।